ବିଲ ପାର ହେଲେ ବଡ଼ବିଲ ଗାଁ, ଗାଁ ତ ଅଛି ହେଲେ ରାସ୍ତା ନାହିଁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଡ଼ବିଲ ଗାଁ, ଯେଉଁଠି ପାଦଚଲା ରାସ୍ତା ହିଁ ଭରସା। ଆଜି ଯାଏଁ ଚାରିଚକିଆ ତ ଦୂରର କଥା, ବାଇକ୍ ଖଣ୍ଡେ ଯିବା ମଧ୍ୟ କଷ୍ଟକର। ବଣ ଜଙ୍ଗଲ ଘେରା ଏହି ଗାଁରେ ରହୁଛନ୍ତି 50ରୁ ଅଧିକ ପରିବାର, କିନ୍ତୁ ଯାତାୟତ କରନ୍ତି ହିଡ଼ ବନ୍ଧରେ। ସେପଟେ ଡାକ୍ତରଖାନା ହେଉ କି ବ୍ଲକ ଅଫିସକୁ ଯିବାକୁ ହେଲେ ପ୍ରାୟ 40ରୁ 45 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ିଥାଏ। ଫଳରେ ଯାତାୟାତରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମର ରାସ୍ତାଘାଟ, ଆମର ମେଡ଼ିକାଲ ଯିବା ପାଇଁ ବି ଆମର ଅସୁବିଧା ହେଉଛି। ଯେତେବେଳେ ଭୋଟ ହେଉଥିଲା ସେତେବେଳେ ମନ୍ତ୍ରୀମାନେ କି ନେତାମାନେ ଆସୁଥିଲେ ସେତେବେଳେ କହୁଥିଲେ ଆମକୁ ଯେ ଏଇଟା ରାସ୍ତା ହେବ ବୋଲି, ଆମକୁ ଭୋଟ ଦିଅ ଆମେ ଏଇଟା ରାସ୍ତା କରିଦେବୁ, ହେଲେ ଏଇନା ତ ହେଇ ନାହିଁ। ଡାକ୍ତରଖାନା ଯିବା ପାଇଁ ବି ଆମର ରାସ୍ତାଘାଟ ଅସୁବିଧା ହେଉଛି। ବ୍ଲକ ଯିବା ପାଇଁ ବି ଅସୁବିଧା ହେଉଛି, ପଞ୍ଚାୟତ ଯିବା ପାଇଁ ବି, ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଇଯାଉଛି। ଏଇନା ବୁଲିକିନା ଗଲେ ଏଇଟା 45 କିଲୋମିଟର 60 କିଲୋମିଟର ହେଇଯାଉଛି, ଏଠି 10 କିଲୋମିଟର ହେଇପାରୁନି ରାସ୍ତାଟା। ପ୍ରଧାନମନ୍ତ୍ରୀ ପାଖରୁ ରାସ୍ତାଟା ଆସିଥିଲା ଯେ ଅଧା ଦୁଲକି ଟୁ ବଡ଼ବିଲ, ହେଲେ ହେଇପାରିନା। ଗାଁକୁ ନାହିଁ ରାସ୍ତା, ଏପରିକି ଜରୁରୀକାଳୀନ ସେବା ଏଠାରେ ଅପହଞ୍ଚ। ସେପଟେ ନିର୍ବାଚନ ଆସିଲେ ନେତାଙ୍କ ପାଦ ପଡ଼େ, ଆଉ ସେ ସମୟରେ ବିକାଶ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳେ, କିନ୍ତୁ ପରେ ଶୂନ୍ୟରେ ମିଳେଇଗଲା। ରାସ୍ତା ପାଇଁ ବାରମ୍ବାର ଦାବି କରି ନିରାଶ ହୋଇଛନ୍ତି ଗ୍ରାମବାସୀ। ମଣିଗୁଚା ପଞ୍ଚାୟତ, ଆମେ ଏତେ ଦୂର, ମାନେ ଏଇ ପାହାଡ଼ ଭିତରେ ମାନେ ରାସ୍ତା ନାହିଁ, ଆର୍ ଆମେ ବହି ଆଣିକରି ବୁଢ଼ା ଲୋକ ଆଉ କେତେ କଷ୍ଟରେ ପାଉଛୁ ଆର୍ ଆଣିକରି ଖାଉଛୁ। ଆମର ତ ଇନାକ ବିଜେତଡ଼ା ପଞ୍ଚାୟତ ହୋଇ ବ୍ଲକ, ସେଠି ଆମର ମେଡ଼ିକାଲ ଅଛି, ଏଇ ଗୋରୁ ମାଇସାଣୀ ତ ଲପଡ଼ା, ଆମର ସବୁ ରାସ୍ତା ସିଧା ନାହିଁ। ସରକାରୀ ତଥ୍ୟ କହୁଛି ମୟୂରଭଞ୍ଜରେ 100ଟି ଗାଁକୁ ରାସ୍ତା ନାହିଁ, କିନ୍ତୁ ଏହି ବଡ଼ବିଲ ଗାଁ ଏହି 100ଟି ଗାଁ ଭିତରେ ଅଛି ତ ନା ନାହିଁ? ନା, ଏଭଳି ଦୟନୀୟ ସ୍ଥିତିରେ ଅଛନ୍ତି ଆହୁରି ଅନେକ ଗାଁ। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଏହି ଗ୍ରାମବାସୀଙ୍କ ପାଇଁ ପକ୍କା ସଡ଼କ କ'ଣ ଜରୁରୀ ନୁହେଁ କି? ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।